23 ବର୍ଷର ଶାସନରେ 21 ବର୍ଷ ହେଲାଣି ଆୟୁଷ ଡାକ୍ତରଙ୍କୁ ମିଳୁନି ନିଯୁକ୍ତି। କାହିଁକି ନା ରାଜ୍ୟ ସରକାର ଗୋଟେ 23 ବର୍ଷ ଶାସନ ଭିତରେ ଗୋଟେ ଧୋକା ଦେଉଥିବା ବେଳେ ଯାହା ତାଙ୍କର ଯେଉଁ ପ୍ଲାକାର୍ଡ଼ ରହିଛି ଆଉ କେତେ ଆୟୁଷ ଡାକ୍ତର ବାହାରି ଘରେ ବସିବେ। ଆଉ 21 ବର୍ଷ ହେଲାଣି ସାରା ଓଡ଼ିଶାରେ 800ଟି ଡାକ୍ତରଖାନା ରହିବା ଜାଗାରେ ମାତ୍ର ଅଛି 7ଟି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ କହୁଛନ୍ତି ସେମାନେ, ତାଙ୍କର ଦାବି କ'ଣ ରହିଛି ମ୍ୟାଡ଼ାମ, କ'ଣ ଦାବି ରହିଛି? ଦେଖନ୍ତୁ ଆମେ ଦେଖନ୍ତୁ ଡିଫରେଣ୍ଟ ହେଲ୍ଥ ସିଷ୍ଟମ ଉପରେ ଗଭର୍ଣ୍ଣମେଣ୍ଟର ସବୁ ଫିଲ୍ଡରେ ସବୁ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ କରୁଛି, ବାକି ଆୟୁଷ ସିଷ୍ଟମ ଉପରେ ସେ ଏତେ ଯେଉଁ ଡିଫରେନ୍ସିଏସନ୍ କରୁଛି ସେଇଟା କରୁଛି କାହିଁକି? ପେସେଣ୍ଟ କେବେ ଦେଖେନି କେଉଁ ସିଷ୍ଟମ ଉପରେ ଯିବାର ଅଛି, ତାକୁ ଟ୍ରିଟମେଣ୍ଟ ଦରକାର ସେ ଟ୍ରିଟମେଣ୍ଟ ନେଇକି ଯିବେ, ସେ ଡିଫରେନ୍ସିଏସନ୍ ପେସେଣ୍ଟ କେବେ ଦେଖେନି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ହିଁ ଦେଖୁଛି। ସବୁ ସେକ୍ଟର ଉପରେ ତାଙ୍କର ବଜେଟ୍ ରହୁଛି, ଆମକୁ ହିଁ ନେଗ୍ଲେକ୍ଟ କରାଯାଉଛି। ଆଉ ଦେଖନ୍ତୁ ସିଏ ଟୋଟାଲ ଦେଖନ୍ତୁ ଏବେ ଏଲୋପାଥିକ ଡକ୍ଟରରେ 25,000 ଉପରେ ଏଭବ୍ ଡକ୍ଟର ଥିବେ, ବାକି ଆୟୁଷର ଡକ୍ଟର କେତେ? ନର୍ମାଲି ଆୟୁଷର ଡକ୍ଟର ଦେଖିବାକୁ ଗଲେ 1181, ଯେଉଁଟାକି ପାଷ୍ଟ 21 ଇୟର୍ସ ହେଲା ରହିଆସୁଛି। ଆଉ ଦେଖନ୍ତୁ ଇନଭେଷ୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର କିଛି ବି ନାହିଁ, ବାକି ଗଭର୍ଣ୍ଣମେଣ୍ଟକୁ ରେଜଲ୍ଟ ଦରକାର, ତ ସେ ରେଜଲ୍ଟ ଆସିବ କେମିତି? ତ ଯେଉଁଠି ଇନଭେଷ୍ଟମେଣ୍ଟ ହେଇପାରୁନି ତ ସେଠି ଆମେ ରେଜଲ୍ଟ ଦେଖେଇବୁ କେମିତି? ଡକ୍ଟର ପୋଷ୍ଟ କ୍ରିଏଟ୍ କରିବାର ନାହିଁ 21 ଇୟର୍ସ ହେଲା, ବାକି ତାକୁ ରେଜଲ୍ଟ ଦରକାର, ଆମେ ସେ ରେଜଲ୍ଟ ଦେଖେଇବୁ, ଆମମାନଙ୍କୁ ସେତିକି ଫିଲ୍ଡ ଦେଉ, ସେତିକି ସ୍କୋପ୍ ଦେଉ, ସ୍କୋପ୍ ଯେଉଁ ଦେଇପାରିବୁ ଆମେ ଡେଫିନେଟଲି ଆମମାନଙ୍କ ରେଜଲ୍ଟ ଦେଖେଇବୁ। ରେଜଲ୍ଟ କ'ଣ କହିବେ? देखिए ऐसा नहीं है कि मतलब हर सेक्टर में अनएम्प्लॉयमेंट का प्रॉब्लम हमें देखने मिलता है ना, तो गवर्नमेंट हर किसी को इक्वल अपॉर्चुनिटीज एट एनी पॉइंट नहीं दे पा रहा, तो ये लेकिन ये अंटिल अ पीरियड ऑफ टाइम बेरेबल होता है। अभी 5 नहीं 10 नहीं 20 नहीं 25 सालों से अगर हमें कुछ भी स्कोप नहीं मिला है, एक भी नया पोस्ट क्रिएशन नहीं हो पा रहा। आप सोचिए कि हर साल लेकिन बच्चे जा रहे हैं, सारे यहाँ पे डॉक्टर ग्रेजुएट्स होकर डॉक्टर बन के जा रहे हैं, लेकिन कितने 100,000 बच्चों का फ्यूचर पूरा अंधेरे में डाला जा रहा है गवर्नमेंट के द्वारा। और जब भी उसको ज़रूरत होता है, कोई इमरजेंसी सिचुएशन अराइज होता है, तब हमें बुला दिया जाता है, तब हमारा थोड़ा बहुत कुछ कुछ स्कीम्स निकाल के हमें फ्रंट लाइन में डाल दिया जाता है, हमारे लाइफ को फिर से प्रॉब्लम में डेंजरस सिचुएशंस में डाल दिया जाता है। उसके बाद जब वो इमरजेंसी सिचुएशन ख़त्म होते ही हमें फिर से वही इग्नोरेंस सहना पड़ता है। ଦେଖନ୍ତୁ ଦାବି ଆମେ ବାରମ୍ବାର ଜଣାଇ ଆସିଛୁ, ସରକାର ବି ଆପଣ ଜାଣିଥିବେ ଯେ ସରକାର ଅଜଣା ନୁହନ୍ତି, ସରକାର ସବୁ ଜାଣୁଛନ୍ତି, କିନ୍ତୁ ଦେଖନ୍ତୁ ଆମର କେମିତି ଦୁର୍ଭାଗ୍ୟର କଥା ଓଡ଼ିଶା ସରକାର ଆଉ ଓଡ଼ିଶା ରାଜ୍ୟ ପାଇଁ, ଆମ ଡକ୍ଟରମାନେ ଆସିକି ବାହାରେ ବସିକି ରହୁଛନ୍ତି କିନ୍ତୁ ସେମାନେ ନିଜେ ଆରାମରେ ଶାନ୍ତିରେ ଶୋଉଛନ୍ତି, ଯେ ଏମିତି ନୁହଁ ଯେ ସେମାନେ ଜାଣିନାହାନ୍ତି, ସବୁ କିଛି ଜାଣିଛନ୍ତି, ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଆମର ବ୍ୟବହାର କରିବା ପାଇଁ, ମାନେ ପରିସ୍ଥିତି ଏମିତି ଆସିକି ପହଞ୍ଚିଲାଣି ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଚାହିଁଲେ ବି ଆମକୁ ସରକାର ସେ ସୁଯୋଗ ଦେଉନାହାନ୍ତି, ମାନେ ଜଷ୍ଟ ଗୋଟେ ବ୍ୟବହାର ୟୁଜ୍ କରୁଛନ୍ତି ଆମକୁ। କରୋନା ଟାଇମ୍ ହେଲା, ଡାକିଲେ ବ୍ୟବହାର କଲେ ୟୁଜ୍ କଲେ ନା କରୋନା ଯୋଦ୍ଧା, ଲୋକ ଜାଣିନଥିବେ ଯେ ମାନେ ହୋମିଓପାଥି ଆଉ ଆୟୁର୍ବେଦିକ ଡକ୍ଟରମାନେ କେତେ ସେମାନଙ୍କର ଜୀବନ ପ୍ରତି ବାଜି ଲଗାଇକି ମାନେ ସୁବିଧା ସୁଯୋଗ ମାନେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମକୁ ରେକଗ୍ନିସନ୍ ମିଳିଲା ନାହିଁ। ଦେଖନ୍ତୁ ଦାବି ଆମେ ବାରମ୍ବାର ଜଣାଇ ଆସୁଛୁ, ଯେପର୍ଯ୍ୟନ୍ତ ଆମର 500 HMO ପୋଷ୍ଟ 500 AMO ପୋଷ୍ଟ ଯଥାଶୀଘ୍ର ତଥା ତା ସହିତ ପ୍ରତିବର୍ଷ 100 100 HMO ପୋଷ୍ଟ AMO ପୋଷ୍ଟ କ୍ରିଏଟ୍ କରାଯାଉ, ନହେଲେ ଏମିତି ଆମର ଆନ୍ଦୋଳନ ଜାରି ରହିବ। ସେ ଯେଉଁ ଶୋଇକି ରହିଛନ୍ତି ତାଙ୍କୁ ଆମ ପାଖକୁ ଆସିବାକୁ ପଡ଼ିବ, ଏପର୍ଯ୍ୟନ୍ତ ଦେଖନ୍ତୁ 5 ଦିନ ହେଇଗଲା ଖରାପ। କଲେଜରୁ ଆପଣମାନେ ଚିତ୍ର ଦେଖୁଥିଲେ, ବହୁତ ବହୁତ ଧନ୍ୟବାଦ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ସସ୍ମିତା ପୁଷ୍ଟି। 9 ଦିନ ହେଲାଣି ଏମାନେ ଧାରଣାରେ ବସିଛନ୍ତି, ଆୟୁଷ ଡାକ୍ତରଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ କାହିଁକି, କାହିଁକି ସରକାର ନିଯୁକ୍ତି ସୃଷ୍ଟି କରୁନାହାନ୍ତି, ଯେତେବେଳେ କୋଭିଡ ସମୟରେ ତାଙ୍କୁ ବ୍ୟବହାର କରାଯାଇଥିଲା ଏବଂ ସରକାର ତାଙ୍କୁ ଧୋକା ଦେଇଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ଆୟୁଷ ଡାକ୍ତର। ବହୁତ ବହୁତ ଧନ୍ୟବାଦ ସସ୍ମିତା ଆପଣଙ୍କ ତମାମ ସୂଚନା ପାଇଁ।